କାଲି ରାଜ୍ୟ ସରକାର ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି କାଟେଗୋରି ବି ଜିଲ୍ଲାମାନଙ୍କରେ। ଯେଉଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ବସ୍ ସେବା ଠପ୍ ଥିଲା ତା ବସ୍ ଆଜି ଗଡ଼ିବ। ଆଜି ସକାଳୁ ମଧ୍ୟ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ବସ୍ ଯାଇଛି, କିନ୍ତୁ କେଉଁଠି ନା କେଉଁଠି ପୁରା ସ୍ୱାଭାବିକ ହୋଇପାରିନି ଏ ବସ୍ ସେବା। ଆପଣ ଜାଣିଥାନ୍ତୁ, ଯେହେତୁ ଯେଉଁମାନେ ବସ୍ର କର୍ମଚାରୀ ଯେଉଁମାନେ ଥିଲେ, ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର, ଏମିତିକି ମାଲିକମାନେ ମଧ୍ୟ, ସେମାନଙ୍କର ଗୋଟେ ପଟେ ଜୀବିକା ମଧ୍ୟ ପରିବର୍ତ୍ତନ କରିଥିଲେ। କିଏ ଚା ଦୋକାନ କରିଥିଲା ତ କିଏ ପାନ ଦୋକାନ କରିଥିଲା, ଏବଂ ବସ୍ଗୁଡ଼ିକ ଦୀର୍ଘ ଦିନ ଧରି ଛିଡ଼ା ହେବା ଯୋଗୁଁ କାହାର ବ୍ୟାଟେରୀ ମଧ୍ୟ ନଥିଲା କି ଅନ୍ୟାନ୍ୟ ଯନ୍ତ୍ରାଂଶ ମଧ୍ୟ ଖରାପ ହୋଇଯାଇଛି। ତା ଛଡ଼ା ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ସରକାରଠାରୁ ଅନୁମତି ପାଇଛନ୍ତି, ହେଲେ ଅନରୋଡ୍ ହେବା ପାଇଁ ଯେଉଁ ଅନୁମତି ମିଳିନାହିଁ, ସେଥିପାଇଁ ବସ୍ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଯେଉଁ ସ୍ୱାଭାବିକ ହେବା କଥା ତାହା ବର୍ତ୍ତମାନ ହୋଇପାରିନାହିଁ। ଆପଣ ଜାଣିଥାନ୍ତୁ ଯେ କି ବାଲେଶ୍ୱର ଯେଉଁ ବସ୍ ଷ୍ଟାଣ୍ଡ ରହିଛି, ବସ୍ ଷ୍ଟାଣ୍ଡ ଆପଣ ଲୋକ ଦେଖୁଛନ୍ତି, ଯାତ୍ରୀ ଦେଖୁଛନ୍ତି, ଯେ ସମ୍ପୂର୍ଣ୍ଣ ଷ୍ଟାଫ୍ ମାନେ ମଧ୍ୟ ଆସିପାରିନାହାନ୍ତି। ତ ଏ ନେଇକି ଆମେ ପ୍ରଥମେ ବାଲେଶ୍ୱର ଯେଉଁ ବସ୍ ଅଛ ଓନର ଅଛନ୍ତି ବା ମାଲିକ ଅଛନ୍ତି, ତାଙ୍କ ସହିତ ଆମେ ପ୍ରଥମେ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ତ ଦେଖିବେ ଦୀର୍ଘ 2 ମାସରୁ ଅଧିକ ସମୟ ପରେ ଆପଣଙ୍କୁ ଅନୁମତି ମିଳିଛି ବସ୍ ସେବା ଯୋଗାଇବା ପାଇଁ ବା ବସ୍ କରିବା ପାଇଁ, ଆପଣ କେତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ଆଉ ଏ ନେଇକି କ'ଣ କହିବେ? ପ୍ରଥମେ ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ଅନୁମତି ଦେଇସାରିଛନ୍ତି କି ବସ୍ ଚାଲିବ, ଏ ନେଇକି କ'ଣ ରହିବ ଆପଣଙ୍କୁ? ସରକାରଙ୍କର ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମର ସରକାରଙ୍କ ପାଖରେ 3ଟି କଥା ନିବେଦନ ଥିଲା। ଯେ ପ୍ରଥମେ ଆମର 3 ମାସର ଟିକସ ଛାଡ଼, ଯେଉଁଥିରେ କି ଜୁଲାଇ ମାସର ଟିକସଟାକୁ ସରକାର ଛାଡ଼ କରିଛନ୍ତି ଏବଂ ଅଗଷ୍ଟ ସେପ୍ଟେମ୍ବର ଛାଡ଼ କରିନାହାନ୍ତି। ଦ୍ୱିତୀୟ କଥା ହେଲା ଯେ ଆମର 100 ଲକ୍ଷ ଟଙ୍କା ସଫ୍ଟ ଲୋନ୍ ଆମକୁ ଦିଆଯାଉ, 24ଟି କିସ୍ତିରେ ଆମେ ବିନା ସୁଧରେ ଫେରାଇ ଦେବୁ, ଯେଉଁଥିରେ ଗାଡ଼ି ଚଲାଇବା ପାଇଁ ବର୍ତ୍ତମାନ ଏଇ ଡିଜେଲ 100 ଟଙ୍କାରେ ଆମ ପାଇଁ ଚଲାଇକି ତାକୁ ଭାଇବିଲିଟି ଆଣିବା ପାଇଁ ଆମ ପାଇଁ ଭାରି କଷ୍ଟଦାୟକ, ଏବଂ ଆମର ଯନ୍ତ୍ରାଂଶ, ବ୍ୟାଟେରୀ ଏବଂ ଆନୁଷଙ୍ଗିକ ଯନ୍ତ୍ରାଂଶ ସବୁ ଡ୍ୟାମେଜ୍ ହୋଇକି ପଡ଼ିଛି, ସେଥିପାଇଁ ସଫ୍ଟ ଲୋନ୍ 100 ଲକ୍ଷ ଟଙ୍କା ଦରକାର। ଏବଂ ତୃତୀୟ ହେଲା ଯେ ଆମର ଇନ୍ସୁରାନ୍ସ ଯେଉଁ ଲକ୍ଡାଉନ୍ ପିରିୟଡ଼ରେ ଯେଉଁ ବନ୍ଦ ଥିଲା, ଇନ୍ସୁରାନ୍ସ ଅବିଧି ଅଟୋମେଟିକାଲି ତାକୁ ଇଏ କରାଯାଉ, ଯେ ଛାଡ଼ କରାଯାଉ, ଅବିଧିଟା ବଢ଼ାଯାଉ, ଯେଉଁଥିପାଇଁ କି ଆମେ ସୁଯୋଗ ପାଇବୁ ଯେ ସରକାରଙ୍କର ଏଇ ଯେଉଁ ପଦକ୍ଷେପକୁ ଆମେ ସ୍ୱାଗତ କରିବୁ। ଆଉ ସରକାରଙ୍କ ପଦକ୍ଷେପ, ଆଜ୍ଞା, କେତେ ବର୍ତ୍ତମାନ ସବୁ କେତେ ବର୍ତ୍ତମାନ ଆପଣ ଇଏ ଅଛନ୍ତି ଯେ କି ବସ୍ ଚାଲିବ ସ୍ୱାଭାବିକ ଯେଉଁଭଳି ପୂର୍ବ ଭଳି ଥିଲା ସେଭଳି ଯାତ୍ରୀ ହେବେ, ଏସବୁ ନେଇକି ମଧ୍ୟ ଆଶଙ୍କା ଭିତରେ ରହୁଛୁ ଯେଉଁଭଳି ସାର୍ କହୁଥିଲେ, କେମିତି ବର୍ତ୍ତମାନ ଲୋକ ଯାତ୍ରୀ କେମିତି ଦେଖୁଛନ୍ତି କି ଆସୁଛନ୍ତି ନା ନାହିଁ? ବର୍ତ୍ତମାନ ତ ଆଜି ପ୍ରଥମ ସରକାରଙ୍କର ଯେ ବସ୍ ଚାଲିବାର ନିଷ୍ପତ୍ତି ନିଆଗଲା ଆଜି, ତେଣୁ ଆଜି ସେଭଳିଆ ଜଣାପଡ଼ୁନାହିଁ କ'ଣ ପ୍ୟାସେଞ୍ଜର କେତେ ହେବେ କ'ଣ ହେବେ, କିନ୍ତୁ ଗୋଟେ ଦୁଇଟା ଗାଡ଼ି ଚାଲିଛି। ଯେଉଁ ସ୍ୱାଭାବିକ ହେବା ପାଇଁ ଆମକୁ ନିହାତି ଗାଡ଼ି ଚଲାଇବା ପାଇଁ ହେଲେ 4-5 ଦିନ ତ ମିନିମମ୍ ଦରକାର, କାଲି ତ ସଟ୍ଡାଉନ୍, ପରଦିନ ସଟ୍ଡାଉନ୍, ତେଣୁ ସୋମବାର ପାଖରୁ କିଛି ଗାଡ଼ି ଚାଲିପାରେ, ଆଉ କିଛି ଗାଡ଼ି ଚାଲିବାକୁ ସ୍ୱାଭାବିକ ହେଲେ 1 ତାରିଖ ବେଳକୁ ଯାଇକି ଯଦି 1 ଅଗଷ୍ଟ 1ରୁ ଚାଲିବାର ପୁରା ମାନେ ଆଶା କରାଯାଉଛି ଯେ ଚାଲିବ ବୋଲି। ଦ୍ୱିତୀୟରେ ବର୍ତ୍ତମାନ ଯେଭଳିଆ ଡିଜେଲ ଦର, ସେଥିରେ ବି ମାଲିକମାନେ ମାଲିକଙ୍କ ପାଖରେ ସେଭଳିଆ ଯାତ୍ରୀ ବର୍ତ୍ତମାନ ଆସିବେ ଭାବୁଛନ୍ତି, ଯାତ୍ରୀ ଆସିବେ ପୂର୍ବଭଳି ଯେଉଁଭଳି ଥିଲା ସ୍ୱାଭାବିକ ହେବ, କମ୍ ସମୟ ଲାଗିବ, ଏସବୁ ନେଇକି ଯେଉଁ ଆଶଙ୍କା ରହୁଛି, ଷ୍ଟାଫ୍ ମାନେ କିଛି ମଧ୍ୟ ନାହାନ୍ତି, କିଏ ଜୀବିକା ମଧ୍ୟ ପରିବର୍ତ୍ତନ ଗୋଟେ ପ୍ରକାର କରିସାରିଥିଲେ ସେମାନେ ଆସିବା ପାଇଁ, ତ ବର୍ତ୍ତମାନ ସକାଳୁ ଦେଖୁଛନ୍ତି ଯେହେତୁ ଅନୁମତି ମିଳିଛି, ଆପଣ ବସ୍ ଷ୍ଟାଣ୍ଡରେ ଆସିଲେଣି, ବସ୍ ବି ଲଗାଇଲେଣି, କେତେ ଯାତ୍ରୀ ଆସୁଛନ୍ତି ନା? ବର୍ତ୍ତମାନ ସେଭଳିଆ ଯାତ୍ରୀର ହେଇନାହାନ୍ତି, କାଲି ଡିକ୍ଲାର ହେଲା, ଡିକ୍ଲାର ହେବା ଦ୍ୱାରା କାଲି ପରେ ସଟ୍ଡାଉନ୍ ଅଛି, ତେଣୁ ଜଣାପଡ଼ିବ ସୋମବାର ଦିନ ପାଖରୁ କେତେ ଯାତ୍ରୀଙ୍କର ଫ୍ଲୋ ଆସିବ ବାଲେଶ୍ୱର ବସ୍ ଷ୍ଟାଣ୍ଡକୁ, ତେଣୁ ସ୍ୱାଭାବିକ ହେବା ପାଇଁ ହେଲେ ନିହାତି ସୋମବାର ପାଖରୁ ଜଣାପଡ଼ିବ। ଆମେ ସହିତ ଦେଖିବା ଯେଉଁ ବସ୍ର କର୍ମଚାରୀ ଅଛନ୍ତି, ଆଜ୍ଞା କ'ଣ କହିବେ, ଦୀର୍ଘ ଦିନ ପରେ ଆପଣ ଆସୁଛନ୍ତି, ଆଜି ଟିକେଟ୍ ମଧ୍ୟ କାଟୁଛନ୍ତି, ଯାତ୍ରୀ ଆସିବେ ଯେଉଁ ଅପେକ୍ଷା କରିଥିଲେ, ଦାବି ମଧ୍ୟ ବହୁତ ସମୟ ରହୁଥିଲା କି ଆମର ଜୀବନ ଜୀବିକା ପାଇଁ ସରକାର ଚିନ୍ତା କରନ୍ତି, ତାହା ମଧ୍ୟ ନିଷ୍ପତ୍ତି ନେଲେ ଏବଂ ଚିନ୍ତା ମଧ୍ୟ କରୁଛନ୍ତି। ଆଜ୍ଞା, ଏକରେ ତ ଗୋଟେ କଥା, ସରକାର କ'ଣ କେହି କିଛି ଆମ କଥା ବୁଝିଲେ ନାହିଁ, ଆମେ ଯେଉଁ 2 ମାସ ଘରେ ବସିଲୁ ଆମର କ'ଣ ପର ଜୀବିକା କିଛି ହିଁ ନାହିଁ, ଆମେ ଏଇ ବସ୍ରେ ଖଟିଲେ ହିଁ ଖାଇବୁ, ଆଉ ଆମକୁ ଦ୍ୱିତୀୟ ଚାରା ହିଁ କିଛି ନାହିଁ। ଆମେ ଯେଉଁ 2 ମାସ ବସିଗଲୁ ଆମକୁ ସରକାର ତରଫରୁ କିଛି ନାହିଁ କି ଆମର ବସ୍ ୟୁନିଅନ୍ ତରଫରୁ ଆମକୁ କିଛି ନାହିଁ, ଆମେ ଘର ଚଳିବୁ କେମିତି ସେମିତି କି କେହି ଟିକେ ସରକାର କ'ଣ ଆମେ ୟୁନିଅନ୍ କ'ଣ ଟିକେ ଭାବିବା ଦରକାର ଥିଲେ। ଆମେ ଯେଉଁ ଖଟୁଛୁ ସରକାର କ'ଣ ୟୁନିଅନ୍ କ'ଣ ବୁଝିଲେ, ଆଜି ମଧ୍ୟ ଯାହା ବି ସରକାର ନିଷ୍ପତ୍ତି ନେଇଛନ୍ତି, ମାଲିକମାନେ ମଧ୍ୟ ଆସି ପହଞ୍ଚନ୍ତି, ଆପଣମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି କି ଯାତ୍ରୀକୁ କେଉଁଭଳି ଭାବେ ସେବା ଦେବେ ଦେବୁ, ଯେଉଁ କୋଭିଡ଼ର କଟକଣା ଅଛି ତାକୁ ମାନିକି ଯାତ୍ରୀମାନଙ୍କୁ ନେଇକି ଯିବୁ? ଯାତ୍ରୀମାନଙ୍କୁ କଟକଣା କରି ଯାତ୍ରୀମାନଙ୍କର ସୁରକ୍ଷା ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ, ବୁଝିଲେ ନା? ତେଣୁକରି ଯାତ୍ରୀମାନଙ୍କୁ ପରିସ୍ଥିତି, ଆମେ ତ ବର୍ତ୍ତମାନ ପରିସ୍ଥିତି ଏମିତି ହେଇଛି, ଆମେ ଯାତ୍ରୀମାନଙ୍କୁ କ'ଣ ପରିସ୍ଥିତି କ'ଣ ସୁରକ୍ଷା ଦେବୁ? ତେଣୁକରି ଆମକୁ ବର୍ତ୍ତମାନ ଯିବାକୁ ଆମେ ପୋଷିବାକୁ ଅଛି, ଯେକୌଣସି ମତ ହେଉ ଗାଡ଼ି ଚାଲିଲେ ଆମେ ଚିରପକ୍ତ ହେବୁ, ରୋଜଗାର କରିପାରିବୁ।